ଜୟ ଜଗନ୍ନାଥ। Welcome କରୁଛୁ ଅଞ୍ଜଳିସ୍ କିଚେନ୍। ଚାଲନ୍ତୁ, ଆଜି ବନେଇବା ନୂଆ ପ୍ରଣାଳୀରେ ସୋୟାବଡ଼ି ଆଳୁ ତରକାରୀ। ବହୁତ ହି ଟେଷ୍ଟି ଲାଗିବ। ତାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନନ୍ ଭେଜିଟେରିଆନ୍ ମାନଙ୍କୁ ମଧ୍ୟ ଏଇଟା ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ବନେଇବା ସୋୟାବଡ଼ି ଆଳୁ ତରକାରୀ। ତ ମୁଁ ପ୍ରଥମେ ସୋୟାବଡ଼ି ନେଇଛି। ତାପରେ ମୁଁ କଡ଼େଇରେ ଅଳ୍ପ ତେଲ ଦେଇକି 2ରୁ 3 ଚାମଚ ସୋୟାବଡ଼ି, ସୋୟାବଡ଼ିର କଲର୍ ଆସିବା ପର୍ଯ୍ୟନ୍ତ ଆମେ ଭାଜି ନେବା। ଦେଖନ୍ତୁ, ଏଠି କଲର୍ ଆସିଯାଇଛି। ସେଥିପାଇଁ ମୁଁ ସୋୟାବଡ଼ିକୁ ସବୁ ଗୋଟେ ପାତ୍ରକୁ କାଢ଼ି ନେଇଛି। ପୁଣି ମୁଁ କଡ଼େଇରେ 2ରୁ 3 ଚାମଚ ତେଲ ଦେଇକି ସେଥିରେ ଦେଇଛି ମୁଁ ଜିରା, ତେଜପତ୍ର, କଟା ପିଆଜ, ମାନେ 2ଟା ମିଡ଼ିୟମ୍ ସାଇଜ୍ର ମୁଁ ପିଆଜ ନେଇଛି। ତାପରେ ତ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା ଭଲ ଭାବରେ। ପିଆଜରେ ମୁଁ ଏଠି ଦେଇଛି ଅଧ ଚାମଚ ମରିଚ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇକି ଭଲ ଭାବରେ ଘାଣ୍ଟି ନେଇଛି। ଘାଣ୍ଟି ସାରିବା ପରେ ମୁଁ 2ଟା କଟା ଟମାଟୋ ନେଇଛି ଏବଂ 2ଟା କଞ୍ଚା ଲଙ୍କାକୁ କାଟିକି ଏମିତି ପକେଇଛି। ତାପରେ ମୁଁ ଏଠି ଦେଇଛି ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ କରି ପାଉଡ଼ର ଦେଇକି ମୁଁ ଏଇଟା ଭଲ ଭାବରେ ଘାଣ୍ଟି ନେଇଛି। ଦେଖନ୍ତୁ, ତାର ମୁଁ ଅଳ୍ପ ପାଣି ଦେଇକି ଏଟାକୁ ଭଲ ଭାବରେ ପୁଣି ମିକ୍ସ କରି ନେଇଛି। ତ ଦେଖନ୍ତୁ, ଏବେ ଟିକେ ଫୁଟି ଆସିଲାଣି। ତାପରେ ମୁଁ ସିଝା ଆଳୁ ରଖିଥିଲି, ତ ସିଝା ଆଳୁକୁ ଏଇଟା ମୁଁ ଦେଇକି ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ମିକ୍ସ କରିବେ। ତ ଏଇଟା ଭଲ ଭାବରେ ମିକ୍ସ ହେଇ ଆସିଲାଣି। ତ ମୁଁ 2ରୁ 3 କପ୍ ପାଣି ଦେଇଛି। ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତାପରେ ଭାଜିକି ରଖିଥିବା ସୋୟାବିନ୍କୁ ମୁଁ ଏଥିରେ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ତ ଆପଣମାନେ ଜାଣିଥିବେ, ସୋୟାବିନ୍ ଆଳୁ ତରକାରୀଟା ବହୁତ ହି ଜଲ୍ଦି ବନିଯାଏ। ତାପରେ ସେଇଟା ଟିକେ ଫୁଟି ଆସିବା ପରେ ମୁଁ ଗରମ ମସଲା ଏବଂ ଧନିଆ ପତ୍ର ଦେଇଛି। ଧନିଆ ପତ୍ର ବହୁତ ବାସ୍ନା ଭଲ ଆସେ। ଦେଖନ୍ତୁ, ଫୁଟି ଆସିଲାଣି। ତ ଦେଖିପାରୁଥିବେ, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଏବଂ ଖାଇବାରେ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏବଂ ତ ତରକାରୀଟା ଏଇଠି ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ। ନନ୍ ଭେଜିଟେରିଆନ୍ ମାନଙ୍କୁ ତ ଏଇଟା ବହୁତ ହି ଭଲ ଲାଗିବ। ଯଦି ଆପଣମାନେ ବି ନନ୍ ଭେଜିଟେରିଆନ୍ ଅଛନ୍ତି, ତାହେଲେ ଏହି ପ୍ରଣାଳୀରେ ଗୋଟେ ଥର ସୋୟାବଡ଼ି ଆଳୁ ତରକାରୀ ବନାନ୍ତୁ, ତରକାରୀ ଖାଇକି ଏହାର ଏନ୍ଜୟ ନିଅନ୍ତୁ। ତ ମୁଁ ଏଇଠି ପ୍ଲେଟ୍କୁ ବାଢ଼ି ନେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦିଶୁଛି ଏବଂ ଖାଇବାରେ ମଧ୍ୟ ବହୁତ ହି ଟେଷ୍ଟ ହେଇଛି। ତ ଆପଣମାନେ ବି ମୋ ପରି ଏହି ପ୍ରଣାଳୀରେ ଗୋଟେ ଥର ତରକାରୀ ବନାନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଲଭ୍ you all. Jay Jagannath.